ଗରିବ ଅସହାୟ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ଏଠି ଲୋକଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ଆସନ୍ତୁ ସିଧା ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଏଠାକାର ବୃଦ୍ଧା ବୁଦ୍ଧିମାନଙ୍କ ସହିତ ଆମେ ଆଲୋଚନା କରିବା କିଭଳି ଭାବରେ ଯେଉଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି ଆଉ ବାର୍ଦ୍ଧକ୍ୟ ଭତ୍ତା ଦେବେ ମଧ୍ୟ ସେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାହିଁକି ଆଜି ଭତ୍ତା ଆଜି ମଧ୍ୟ ମିଳିପାରିନାହିଁ ଲୋକମାନଙ୍କୁ ଆମେ ଆଲୋଚନା କରିବା। ସିଧାସଳଖ ଆପଣଙ୍କ ପରିଚୟ ଫାଷ୍ଟ ଦେବେ ଯେ କେଉଁ ଗ୍ରାମ ଆପଣ କ'ଣ କହିବେ? ମୁଁ ପରିଚୟ ଦେବି। ମୋ ନାମ ହରିହର ସେଣ, ଗ୍ରାମ ନୂଆ ଦଦରା ଖୋଲ, ପୋଷ୍ଟ ବି କରଣାବାଡ଼ି, ବି କରଣାବାଡ଼ି ପଞ୍ଚାୟତ, ଜିଲ୍ଲା ଗଞ୍ଜାମ। କେତେ ବର୍ଷ ହେଲା ଆପଣଙ୍କୁ ଭତ୍ତା କ'ଣ ମିଳିନି? ମୋତେ ବୟସ 67 ପରେ ହେଲାଣି। ମୁଁ ବାରମ୍ବାର ନିବେଦନ କରୁଛି, ଦରଖାସ୍ତ କରୁଛି, ତାପରେ ମଝିରେ ମଝିରେ ଯାଇ BDO ଅଫିସରେ ବି ପଚାରୁଛି। ପଚାରିଲେ ସେମାନେ କ'ଣ ଆଶ୍ୱାସନା ପାଇଁ ହଁ ନା ପଠା ହେଇଯାଇଛି, ଆସିଲେନି ଆଜ୍ଞା, ନା ନାଇଁ ଆପରେ ଆସିବ, ଏଇ ନେକ୍ସଟ କ୍ୱାର୍ଟର ଆସିବ, ଏପରି ସିଏ କହିକି ସମୟ ବିତାଇ ଦେଇ ଚାଲିଛନ୍ତି। କେତେ ବର୍ଷ ହେଲା ଏମିତି କହୁଛନ୍ତି? ଦୀର୍ଘ 5 ହେଲା ଏପରି କହୁଛନ୍ତି। ହେଲେ ସରକାରଙ୍କ ଅନୁଦାନ ବା ଆମର ନ୍ୟାର୍ଯ୍ୟରୁ ଆମକୁ ସେମାନେ ଠକି ବଞ୍ଚିତ କରାଉଛନ୍ତି। ଆପଣ ଗ୍ରାମରେ କେତେ ଲୋକଙ୍କୁ ଏମିତି ମିଳିନି ଭତ୍ତା? ଆମ ଗ୍ରାମରେ ପ୍ରାୟ 15-20 ଲୋକ ଭତ୍ତା ପାଇନାହାନ୍ତି। ସେମାନେ ବି ଏମିତି ଏକା ବାରମ୍ବାର ବ୍ଲକ ଅଫିସକୁ ଦୌଡ଼ୁଛନ୍ତି, ଦୌଡ଼ିଲେ ମଧ୍ୟ ଫଳ କିଛି ହେଉନାହିଁ। ସରକାରକୁ କ'ଣ କହିବେ, ନିବେଦନ କ'ଣ କରିବେ? ଆଉ ସରକାରକୁ ନିବେଦନ କରୁଛି ଆମେ ଅସହାୟ ଲୋକମାନଙ୍କୁ, ସିଏ ମାଆ ଠିକ୍ ଆମର ନ୍ୟାର୍ଯ୍ୟ ପ୍ରାପ୍ୟ କରନ୍ତୁ, ନ୍ୟାର୍ଯ୍ୟରୁ ବଞ୍ଚିତ କରନ୍ତୁ ନାହିଁ। ଯଦି ଆମର ଏପରି ଆଶ୍ୱାସନା ପାଣି ଦେଇ ଠକି ଚାଲିବେ ତାହେଲେ ଆମେ ବାଧ୍ୟ ହେବୁ ବ୍ଲକ ଆଗରେ ଧାରଣା ଦେବା ପାଇଁ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖୁଥିଲେ, ଯେଭଳି ଭାବରେ ବୃଦ୍ଧା ମହେଶ ଜଣକ ପ୍ରତିକ୍ରିୟା ରଖୁଥିଲେ ଯେ ଦଦରାଖୋଲ ଗ୍ରାମର ସେ ଯେଉଁ ବୃଦ୍ଧା ରହିଥିଲେ ସେ ମଧ୍ୟ କହି ରଖୁଥିଲେ ଯେ ବାରମ୍ବାର ଆମେ 5 ହେଲା ଅଭିଯୋଗ କରିଆସୁଛୁ ବ୍ଲକ ଅଫିସରେ, କିନ୍ତୁ ଆମକୁ ଆଶ୍ୱାସନା ସେମାନେ ମିଳୁଛି କିନ୍ତୁ ଭତ୍ତା ମିଳୁନାହିଁ, ଏଭଳି ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଯଦି ଭତ୍ତା ମଧ୍ୟ ନ ମିଳିବ ତାହେଲେ ଆଗାମୀ ଦିନ ରାଜରାସ୍ତା ଓହ୍ଲାଇବେ। ଆଉ ମଧ୍ୟ କିଛି ବୃଦ୍ଧା ମଧ୍ୟ ଅଛନ୍ତି, ପଚାରି ବୁଝିବା କିଭଳି କେଉଁଭଳି ଭାବରେ ସେମାନେ ଅଭିଯୋଗ କରୁଛନ୍ତି କିନ୍ତୁ ଭତ୍ତା କାହିଁକି ମିଳୁନି, କ'ଣ କହିବେ ବାପା, କ'ଣ ହେଇଛି ଆପଣଙ୍କ ଅସୁବିଧା? ଦେହ ଖରାପ। ନିଶ୍ଚିତ ଭାବରେ ଭତ୍ତା ପାଇଁ ଯେଭଳି ଭାବରେ ଅଭିଯୋଗ କରି ଆସୁଛନ୍ତି ଆଉ ଜଣେ ମଧ୍ୟ ବୃଦ୍ଧା ଅଛନ୍ତି, ପଚାରି ବୁଝିବା କିଭଳି କ'ଣ ହେଇଛି ବାପା, ଭତ୍ତା ଆପଣଙ୍କୁ କ'ଣ ମିଳିନି କ'ଣ କହିବେ? ଆମକୁ ତ 5-6 ହେଲା ଭତ୍ତା ମିଳୁନି, ମୋତେ 66 ହେଲା, ଖାଲି ଆଜି ଦେବା କାଲି ଦେବା ହେଠି ପଳେଇ ଆସିଲାଣି, ଆଉ 15 ରହିଥିବ ଆର 15 ମିଳିବ, ଖାଲି ଏଇ ପ୍ରକାର ଅଭିଯାନ ତାଙ୍କେ ଦେଖାଉଛନ୍ତି କିନ୍ତୁ ମିଳିବାକୁ ନାହିଁ। କାହାକୁ ଅଭିଯୋଗ କରିଥିଲେ? ଆମେ BDO ଆଗରେ କହିଥିଲୁ, MLA ଆଗରେ କହିଥିଲୁ, ଏମ୍ଏଲ୍ କହିଛନ୍ତି ଏଇ ଆସିଲା 15-18 ବେଳକୁ ଦେବେ ବୋଲି। ଏମ୍ଏଲ୍ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ଭତ୍ତା ମିଳୁନି ନାହିଁ। ଆଚ୍ଛା, ସରପଞ୍ଚ ମଧ୍ୟ କହିଛନ୍ତି? ହଁ, ସରପଞ୍ଚ ଆଗରେ ମଧ୍ୟ ଦରଖାସ୍ତ ଦେଇଛୁ, 2-4 ନାହିଁ ଦରଖାସ୍ତ ଦେଲୁଣି। ସରକାର କ'ଣ ନିବେଦନ କରିବେ? ଆଉ ସେ ଭତ୍ତା ଆଉ ଆମର ଇନ୍ଦ୍ରନିବାସ ଘର ମିଳିଲେ ଆମେ ଟିକେ ଚିର ଉପକୃତ ହେବୁ ପାଇଁ ମିଳିଲେ ଆମର ଅବଦାନ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖୁଥିଲେ, ଯେଭଳି ଭାବରେ ଏଠାକାର ଦଦାଖୋଲର ବୃଦ୍ଧମାନେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଯେଭଳି ଭାବରେ ସେମାନେ ସ୍ଥାନୀୟ ସରପଞ୍ଚ ଏବଂ BDO ସ୍ଥାନୀୟ ବିଧାୟକ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ତାଙ୍କର ଭତ୍ତା ମଧ୍ୟ ମିଳିଯିବ, କିନ୍ତୁ ଯେଭଳି ଭାବରେ 5 ଧରି ସେମାନେ ଅପେକ୍ଷା କରି ରହିଛନ୍ତି କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ଭତ୍ତା ମିଳିପାରୁନାହିଁ, ଯାହାଫଳରେ ସେମାନେ ମଧ୍ୟ ବାଧ୍ୟ ହେବାକୁ ହେଉଛନ୍ତି ରାଜରାସ୍ତାକୁ ଓହ୍ଲାଇବେ, ଏଭଳି ମଧ୍ୟ ପ୍ରତିଶ୍ରୁତି ଯାହାଫଳରେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଗଞ୍ଜାମ ଭୁବନେଶ୍ୱର ଦ୍ୱାରା ଅର୍ଗସ ନ୍ୟୁଜ୍।